माँ को प्रकृत मंदिरटा था हरिपुर ग्राम नंडा दौल। हेलो जय जगन्नाथ मु शांतनु पुणी थे स्वागत करुच्ची मोर आउ एक नुआ वीडियो को जोटि कि आमे दुई सांग जाऊँ आम गाँ पाखर थिबा एक मंदिर जोटा कि आम गाँ नुह सारा ओडिशावासी जानी से मंदिर टी आउ आमे वर्तमान सकाळर 8:30 हो गलानी बाहर लुणु गाधे पाधे पूरा रेडी पूरा बाहर चकाचक हो देखु आम ये गाँव दृश्य ये देखु ठीक अच्छे आम वर्तमान बाहर मंदिर जावा से आपण को से मंदिर ना आपण से जानीपर ठीक अच्छे चलतु मकर गलानी कौन रखू खाई बर्तमान आम ये रहीचु जोर भोक लगे टे खाई भाईना पाखे टे खाई पुणी मंदिर बाहर फाइनाली पहुँची गलु आसी आपने टिके जानी पारे कौ मंदिर भिडियो बनी रुहतु आपको कौन कौ मंदिर यहाँ फाइनाली आपण मैंने जानीपारे यहाँ कौ क्षेत्र क्या विषय में कहूँ सी आउ कौ मंदिर नुह देखु पूरा सारला मंदिर जोटा कि आम जगतसिंहपुर जिला नुह सारा ओडिशावासी जानी मंदिर आज शक्तिपीठ कहीं खाँ खाँ पूरा लगुच कोरोना कटकणार प्राय भक्त मैंने एठार आसी ना अल्प बहुत आसुँच देखते दांडर क्षेत्र मंदिर भीतर को जीवा पूर्व आमे ये पोखरी रे गोड़ हाथ धोई जीवा जोटा कि चंदन पोखरी नाम परिचित मंदिर एंट्री द्वार चलतु बुलिकी आसिया गोटे राउंड बुलिकी आसिया देखो मंदिर आसे आज कहीं नहांती फांका फांका भल लगे पूरा फांका अच्छा कहीं नहांती पाखापाखि भक्त मन कहीं नहांती बहुत अल्प आसुँच सब कहीं कोरोना कटकणा बहुत अल्प अल्प देखो मंदिर परिश्रम केते श्रृंखला केते सज्जित पूरा बहुत आनंद भाया लगुच शांति परिवेश रे फैन लगी भक्त मान आसुँच दीप शंखा माँ शाढ़ी सब नहीं जाऊँ बहुत आनंद लगुच चलते देखिए से सब हूँ रोषईशाला जोटा कि आगुरी नाला एवं नुआ नुआ बना यही जगार थिला ये मंदिर सब भोग आउ शंखा ठाकुर फोटो सब यही जगार थिला जोटा कि एबे नुआ नुआ ये देखो ये सब जगार नुआ नुआ बर्तमान
ମାଙ୍କ ବିଷୟରେ କିଛି ଜାଣିବା କିଛି ଶୁଣିବା ଆମର ଏଇ ମାନଙ୍କ ଠାରୁ ମାନେ ମାଙ୍କର ପ୍ରକୃତ ମନ୍ଦିରଟା କୋଉଠୁ ଆସେ? ମାଙ୍କ ପ୍ରକୃତ ମନ୍ଦିରଟା ଥିଲା ହରିପୁର ଗ୍ରାମରେ ନଣ୍ଡା ଦେଉଳ ଥିଲା। ମା ସେଠି ରହୁଥିଲେ। କଳା ପାହାଡ଼ ଆସିକିରି ମାଙ୍କୁ ଆକ୍ରମଣ କରିବାକୁ ବସିଲା। ମା ସେଠୁ କହିଲେ ମୁଁ ଜଳ ନେଇକିରି ଆସେ କେତେ ଯାଇକିରି ମନ୍ଦିର ଖୋଲିବି। କଳା ପାହାଡ଼କୁ ମା ସେଠି ଘଟେଇ ଦେଲେ, କହିଲେ ଯେ ମୁଁ ଜଳ ନେଇ ଆସିଲା ପରେ ଯାଇକିରି ଦେଉଳ ଖୋଲିବି। କଳା ପାହାଡ଼ ସେଠି ମାୟାରେ ପଡ଼ିଗଲା। ମା ସେଇଠୁ ଉଭା ନେଇଗଲେ। ମା ଆସି ଚନ୍ଦନ ପୋଖରୀରେ ସ୍ୱପ୍ନାଦେଶ ହେଲେ ବଡ଼ ପଣ୍ଡାଙ୍କୁ, କହିଲେ ମୁଁ ଏମିତି ଆସି ଏଇ ଜାଗାରେ ଅଛି। କଳା ପାହାଡ଼ ମନ୍ଦିର ଚୂଳଟାକୁ ଭାଙ୍ଗିଦେଲା। ମାଙ୍କୁ ପାଇଲା ନାହିଁ, ଚୂଳଟାକୁ ଭାଙ୍ଗିଦେଲା। ନଣ୍ଡା ଦେଉଳ ତା ନାଁ ହେଲା। ଚନ୍ଦନ ପୋଖରୀର ରହସ୍ୟ କ'ଣ? ଚନ୍ଦନ ପୋଖରୀରେ କେମିତି କ'ଣ ଗୋଟେ ଆସିଲେ, ଗୋଟେ ମାନବ ଆସିଲେ ସେଠି କାହିଁକି ଆଗକୁ ଗୋଡ଼ ଧୁଏ, କାହିଁକି ସେଠି ହାତ ଧୁଏ, ତାପରେ ଏଠିକି ଆସେ, କାହିଁକି କ'ଣ ଆମେ ମାନୁଛୁ କ'ଣ? ଚନ୍ଦନ ପୋଖରୀ ନୁହେଁ, ସେ ଚନ୍ଦ୍ରଭାଗା ନଈ। ମା ସେଇ ଚନ୍ଦ୍ରଭାଗା ନଈରେ କଡ଼ା ପାହାଡ଼ ବସିଥିଲା। ଚନ୍ଦ୍ରଭାଗା ନଈରେ ମା ଯାଇଥିଲା ପାଣି ଆଣିବାକୁ। ମା ସେ ନାଁ ଦିଆହେଇଛି ଚନ୍ଦନ ପୋଖରୀ। ସେଠି ମାଙ୍କୁ 22 ଦିନ ଚନ୍ଦନ ଯାତ୍ରା, 21 ଦିନ ଚନ୍ଦନ ଯାତ୍ରା, 22 ଦିନ ହଳଦୀ ଖେଳ ହୁଏ ମାଙ୍କର। କେବେ ହୁଏ? କୋଉ ମାସରେ ହୁଏ? ବୈଶାଖ ମାସରେ। ବୈଶାଖ ମାସରେ। ମାଙ୍କ ଚମତ୍କାର ମାଙ୍କ ଚମତ୍କାର ତ ମା କାଟିଲା ମୁଣ୍ଡକୁ ଯୋଡ଼ିଲା ଲୋକ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା ବାବଦରେ କହିବୁ କ'ଣ? ମା ଏକମାତ୍ର ଯେଉଁମାନେ ଆସୁଛନ୍ତି ମା ପାଖକୁ ଦର୍ଶନ କରିବାକୁ ପୁଣି ମାନସିକ ନେଇ ମା ତାଙ୍କ ମାନସିକ ପୂର୍ଣ୍ଣ କରୁଛନ୍ତି। କୋଉଠୁ କୋଉଠୁ ଆପଣ ତ ଏଠି ଅଛନ୍ତି, ପୂଜକ ଅଛନ୍ତି, ଆପଣ କୋଉଠୁ କୋଉଠୁ ଭକ୍ତଗଣ ଆସୁଛନ୍ତି, କୋଉଠୁ ଆସୁଛନ୍ତି? ଭକ୍ତଗଣ ତ ଆଜ୍ଞା ସବୁ ଜିଲ୍ଲାରୁ ଆସୁଛନ୍ତି। କଟକ, ପୁରୀ, ବାଲେଶ୍ୱର, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବ୍ରହ୍ମପୁର, ଭୁବନେଶ୍ୱର, ଆମର ବାଲିପାଟଣା, ଏପଟ କୁଜଙ୍ଗ, ପାରାଦୀପ, ଆମର ରାହାମା, ଏରସମା, ସବୁବେଳ ପାଇଁ ଭକ୍ତମାନେ ଅଛନ୍ତି ଆଜ୍ଞା। ଦାରୁ ବାହାରିଥିଲା ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଦାରୁ ଏଇଠି ବାହାରିଥିଲା। ମାଙ୍କ ମଙ୍ଗଳାଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ବଡ଼ ଠାକୁରଙ୍କର ବଡ଼ ପୁଅ ଯିଏ ଠାକୁର, ସେ ମାଙ୍କ ଆଗରୁ ବାହାରିଥିଲେ। ଅଶେଷ ଅଶେଷ ଧନ୍ୟବାଦ ଖୁସିର ବିବରଣୀ ଆମକୁ ଦେଇଥିବାରୁ। ବହୁତ ମଜା ଲାଗିଲା। ବହୁତ କିଛି ଶିକ୍ଷଣୀୟ ଜିନିଷ ନନାଙ୍କ ଠାରୁ ମିଳିଲା ମା ଶାରଳାଙ୍କ ବିଷୟରେ। ବର୍ତ୍ତମାନ ମନ୍ଦିର ଭ୍ରମଣ ବି ସରିଲା। ଆମେ ନନାଙ୍କ ଠାରୁ ବି ବହୁତ କିଛି ଜାଣିବାକୁ ପାଇଲୁ। ମାଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଘରକୁ ବାହାରିବା।